ଆସ ବୁଲିଯିବା ଭଗରାଇ ଉତ୍ସବ। ତ ସାଙ୍ଗମାନେ, ଆପଣମାନେ କେବେ ଭଗରାଇ ଉତ୍ସବ ଆସିଛନ୍ତି କି? ଯଦି ଆସିନାହାନ୍ତି, ଥରେ ନିହାତି ଆସ। ତ ଭଗରାଇ ଉତ୍ସବ ଆମର ଜାନୁଆରୀ 1ରୁ ହିଁ ଷ୍ଟାର୍ଟିଂ ହେଇଯାଇଥାଏ। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ମେଳାରେ। ମେଳାରେ ଫାଷ୍ଟ ପହଞ୍ଚିକି ଆମର ନଜର କେଉଁଠି ଗଲା? ସେଲ୍ଫି ପଏଣ୍ଟ ଉପରକୁ। ଏଠି ଦୁଇଟା ସେଲ୍ଫି ପଏଣ୍ଟ ହେଇଥିଲା। ତ ଦୁଇଟା ସେଲ୍ଫି ପଏଣ୍ଟରେ ଆମେ ଭଲ ଭଲ ଫଟୋ ବି ଉଠେଇଲେ। ଆଉ ତାପରେ ଆମେ ଏଠି କିଛି କିଣାକିଣି କଲୁ। ଆଉ ତାପରେ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ସୁନ୍ଦର ଜୁତା ଅଛି। ୟାର ପ୍ରାଇସ୍ ବେଶୀ ନୁହଁ ମ, 200 150 ଭିତରେ ୟାର ପ୍ରାଇସ୍ ଆସିଯାଉଛି। ବହୁତ ସୁନ୍ଦର ସୁନ୍ଦର ଜୁତା। ଆଉ ତାପରେ ଆମେ କିଛି ଖାଇ ଫାଇନାଲି ଆମେ ମସରୁମ୍ ପକୋଡ଼ା ଖାଇବା ପାଇଁ ଗଲୁ। ତ ୟାର ପ୍ରାଇସ୍ 50 ଟଙ୍କା ଥିଲା। ମସରୁମ୍ ପକୋଡ଼ା ଖାଇଲୁ। ତାପରେ ଆମେ ଚିକେନ୍ ମୋମୋସ୍ ଖାଇବା ପାଇଁ ଗଲୁ। ୟାର ପ୍ରାଇସ୍ ବି 50 ଟଙ୍କା ଥିଲା। ଆଉ ତାପରେ ଆମେ ମକା ପୋଡ଼ା ଖାଇଲୁ। ଶୀତ ଦିନେ ମୋତେ ମକା ପୋଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ୟାର ପ୍ରାଇସ୍ ବେଶୀ ନୁହଁ ମ, 40 ଟଙ୍କା ଥିଲା। ଓ ୟା ସହିତ ଗୋଟେ ଗ୍ରୀନ୍ ଚଟଣି ଭାଇ ଦେଉଥିଲେ, ତାର ଟେଷ୍ଟ ବି ଲାଜବାବ ଥିଲା। ଓ ତାପରେ ମେଳା ଯେହେତୁ ଆସିଛୁ, ତ ଏଇଠି ଗୋଟେ ପାନ ଷ୍ଟୋର୍ ଥିଲା। ତ ଆମେ କହିଲୁ, ମିଠା ପାନ ଗୋଟେ ଆମେ ବି ଟ୍ରାଏ କରିବୁ। ତ ଭାଇଙ୍କ ପାଖରେ ମୁଁ ବି ଗୋଟେ ନେଇଗଲି। ୟାର ପ୍ରାଇସ୍ 15 ଟଙ୍କା ଥିଲା। ତ ତାପରେ ମୁଁ କିଛି ଏଠି ଦୁଇଟା ଫଟୋ ଉଠେଇ ନେଇଛି। ଆପଣମାନେ ମୋ ଫଟୋ ଦେଖିପାରୁଥିବେ। ରହିଲି, ଜୟ ଜଗନ୍ନାଥ।